ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ତୁଳା ରାଶିବାଲାଙ୍କ ଖୁସିରେ କାହିଁକି ନଜର ଲାଗିଥାଏ। ତୁଳା ରାଶିବାଲେ ଏମିତି କ'ଣ କରିଦେଇଥାନ୍ତି ଯେ ଆପଣଙ୍କ ଖୁସିରେ ନଜର ଲାଗିଯାଇଥାଏ? ତୁଳା ରାଶିବାଲେ ଆପଣଙ୍କ ଖୁସିରେ କାହିଁକି ନଜର ଲାଗେ? ଆପଣଙ୍କ ଜୀବନରେ ଖୁସି ଆସିଲେ ବେଶୀ ସମୟ ରହେ ନାହିଁ। ତୁଳା ରାଶିବାଲେ ହେଉଛନ୍ତି ଶୁକ୍ରଙ୍କର ରାଶି। ତ ତୁଳା ରାଶିବାଲେ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ତୁଳା ରାଶି ରିଲେଟେଡ୍ ବହୁତ କିଛି ଭିଡ଼ିଓ ଅପଲୋଡ଼ କରାଯାଇଛି, ଯଦି ଆପଣ ଚାହିଁବେ ତ ଚେକ୍ ମଧ୍ୟ କରିପାରିବେ। ଏବଂ ଏହି ଭିଡ଼ିଓରେ ଯାହା ବି ମୁଁ କହୁଛି, ଯଦି ଆପଣଙ୍କ ସହିତ ମ୍ୟାଚ୍ କରୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏବଂ କିଛି ଏମିତି କଟୁ କଥା ମଧ୍ୟ ରହିଛି, ଯଦି ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ ମାଫ ବି କରିଦିଅନ୍ତୁ। ତୁଳା ରାଶି ବାଲେ ହେଉଛନ୍ତି ଶୁକ୍ରଙ୍କର ରାଶି, କିନ୍ତୁ ଏମାନେ ଶନିଦେବଙ୍କର ପ୍ରିୟ ରାଶି ଥାନ୍ତି। କାହିଁକି ଶନିଦେବଙ୍କର ପ୍ରିୟ ରାଶି ଥାନ୍ତି ନା, ଏମାନେ ଯାହା ବି କରନ୍ତି ନ୍ୟାୟର ସହ କରନ୍ତି। କାହା ସହିତ ଅନ୍ୟାୟ କି କାହାକୁ ଧୋକା ଦେବା ଏମାନଙ୍କୁ ଜଣା ନଥାଏ। ଏବଂ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଭଗବାନ। ତେଣୁ ଏମାନେ ତୁଳା ରାଶି ବାଲେ ମଧ୍ୟ ଶନିଙ୍କର ଅତି ପ୍ରିୟ ରାଶି, କାରଣ ତୁଳା ରାଶି ବାଲେ ଯାହା ବି କରନ୍ତି ଏକଦମ ନ୍ୟାୟର ସହ କରନ୍ତି, ମାପି ଜୁକିକି ହିଁ କରିଥାନ୍ତି। ଏମାନଙ୍କୁ ଅନ୍ୟାୟ ଟୋଟାଲି ପସନ୍ଦ ନାହିଁ କିମ୍ବା ମିଛ ବି ଏମାନଙ୍କୁ ପସନ୍ଦ ନାହିଁ। ଏମାନେ ବହୁତ ଆକର୍ଷଣୀୟ ଥାନ୍ତି। ଏମାନେ ବହୁତ ଫ୍ରେଣ୍ଡସ୍ ମଧ୍ୟ ବନେଇଥାନ୍ତି। ଏମାନେ କଳା ଥାନ୍ତୁ କି ଗୋରା ଥାନ୍ତୁ, କିଛି ମତଲବ ନାହିଁ, ଏମାନେ ବହୁତ ହିଁ ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି, ଗ୍ଲାମର ଥାନ୍ତି ଏମାନେ। ଏମାନଙ୍କର ଡ୍ରେସିଂ ସେନ୍ସ ବହୁତ ବଢ଼ିଆ। ସବୁବେଳେ ଏମାନଙ୍କୁ ସଫାସୁତୁରା ହେଇକି ସଜେଇ ହେଇକି ରହିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ ବହୁତ ହିଁ ଆଟ୍ରାକ୍ଟିଭ୍ ଥାନ୍ତି। ସେମାନେ ଯେମିତି ବି ଥାନ୍ତୁ ନା କାହିଁ, ବହୁତ ବଢ଼ିଆ ଦେଖାଯାଆନ୍ତି। ଖାସ କରି ଏମାନଙ୍କ ଡ୍ରେସିଂ ସେନ୍ସଟା ବହୁତ ହିଁ ବଢ଼ିଆ, ଆଉ ସବୁବେଳେ ସଫାସୁତୁରା ହେଇକି ରହିବା ଏମାନଙ୍କୁ ବହୁତ ପସନ୍ଦ। ଏମାନଙ୍କୁ ବୁଦ୍ଧିମାନ ମଧ୍ୟ ଥାନ୍ତି ଏମାନେ ତୁଳା ରାଶି ବାଲେ। ଏମାନଙ୍କର କଥାବାର୍ତ୍ତା କହିବାର ଶୈଳୀଟା ଏତେ ବଢ଼ିଆ ଯେ ସାମ୍ନା ଲୋକ ଚାହୁଁଥାଏ କି ଆହୁରି କଥା ହେବା ପାଇଁ। ମାନେ ଏମାନଙ୍କର ଗୋଟେ ଗୋଟେ ୱାର୍ଡ଼ରେ ସେ କ'ଣ କହୁଛନ୍ତି ମାନେ ସେ ବୁଝି ହେଇଯିବ, ମାନେ ଏତେ କ୍ଲିଅରଲି କହନ୍ତି। ଏମିତି ମାନେ ଗୁନ୍ଦଲେଇକିନା କଥା କହିବା ଏମାନଙ୍କୁ ପସନ୍ଦ ନାହିଁ, ଏକଦମ କ୍ଲିଅରଲି କହିଥାନ୍ତି। ଏମାନଙ୍କର କଥା ହେବାର ସେ ମୁହଁର ଏକ୍ସପ୍ରେସନ୍ ବା ସେ କଥା ହେବାର ଶୈଳୀଟା ସାମ୍ନା ଲୋକକୁ ବହୁତ ଆଟ୍ରାକ୍ଟ କରିଥାଏ। ସେ ସାମ୍ନା ଲୋକ ଚାହାନ୍ତି ଆଉ ଟିକେ କଥା ହେବା ପାଇଁ, ମାନେ ଏତେ ବଢ଼ିଆ ଥାନ୍ତି ଏମାନେ। ସମାଜରେ ଏମାନଙ୍କର ନାଁ ମଧ୍ୟ ବହୁତ ଥାଏ। ଏମାନେ ଯଦି ଘରୁ ବାହାରିଲେ ତ ଭାଇ କୁଆଡ଼େ ଯାଉଛ, କିମ୍ବା ଝିଅଟେ ଯଦି ଘରୁ ବାହାରିଲେ କୁଆଡ଼େ ଯାଉଛ, ମାନେ ସାଙ୍ଗସାଥି ବହୁତ ଥାନ୍ତି। ମାନେ ବହୁତ ଫ୍ରେଣ୍ଡସ୍ ଏମାନଙ୍କର ଥାନ୍ତି। ଲୋକେ ୟାଙ୍କ ନାଁରେ ଚିହ୍ନିବାକୁ ଲାଗନ୍ତି। ଖାସ କରି ଯାହାର ନାମ ଆର୍ରୁ ଆରମ୍ଭ ହୁଏ, ସେମାନେ ବହୁତ ଫେମସ୍ ହୋଇଥାନ୍ତି ସମାଜରେ, ସମାଜରେ ଭଲ ନାଁ ରଖିଥାନ୍ତି ସେମାନେ। ଏତେ ସବୁ ଭଲ ଥାଇ ମଧ୍ୟ ତୁଳା ରାଶିବାଲାଙ୍କ ଖୁସିରେ କାହିଁକି ନଜର ଲାଗିଥାଏ? ତୁଳା ରାଶିବାଲେ ତ ବହୁତ ହିଁ ବୁଦ୍ଧିମାନ ଥାନ୍ତି, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି ଏବଂ ନ୍ୟାୟର ସହ ସବୁ ଜାଗାରେ ଚାଲିଥାନ୍ତି, କିନ୍ତୁ କାହିଁକି ଆପଣଙ୍କ ଖୁସିରେ ନଜର ଲାଗିଥାଏ? ଏହା ହିଁ ହେଉଛି ଆଜି ଆମର ଏହି ଟପିକ୍। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣ ବହୁତ ଜଲ୍ଦି ଅନ୍ୟର ଇମୋସନାଲରେ ମାନେ ଫସି ଯାଇଥାନ୍ତି। କେହି ଯଦି ଆସିନେ ଟିକେ ମାନେ ଆଖିରୁ ଲୁହ ଗଡ଼େଇକି ଯଦି କିଛି ଗୋଟେ କହିଦେଲେ, ତ ଆପଣ ତା ପଛର କଥାଟା, ସତ କଥାଟା କ'ଣ ଆପଣ ବୁଝିବାକୁ ଚେଷ୍ଟା କରନ୍ତିନି। ହଁ ହଁ କହିକି ମାନେ ସେ କଥାରେ ହଁରେ ହଁ ମାରିଦିଅନ୍ତି। ମାନେ ଏତେ ଇମୋସନାଲ କଥାରେ ଆପଣ ଫସି ଯାଇଥାନ୍ତି। ନିଜର ଥାଉ କି ନଥାଉ, ସାମ୍ନା ଲୋକର ପେଟ ଭୋକିଲା ନଥିବା କଥା ନୁହେଁ, ମାନେ ଏମାନଙ୍କ ପାଖରେ ଗୋଟେ ରୁଟି ଥିଲେ ମଧ୍ୟ ଅନ୍ୟକୁ ଦେଇ ଦେଇଥାନ୍ତି, କାରଣ ଏମାନେ ଚାହାନ୍ତିନି କି ଅନ୍ୟ କେହି କଷ୍ଟରେ ରୁହନ୍ତୁ ବୋଲି। ଏଥିପାଇଁ କେତେଟା ଜାଗାରେ ଲୋକେ ଏମାନଙ୍କୁ ଇମୋସନାଲ ବ୍ଲାକମେଲିଂ ମଧ୍ୟ କରିଦେଇଥାନ୍ତି। ଏମାନେ ସେମାନେ ମଧ୍ୟ ଫସି ମଧ୍ୟ ଯାଇଥାନ୍ତି। ଏମାନଙ୍କ ଭିତରେ ବହୁତ ପ୍ରକାର ଟ୍ୟାଲେଣ୍ଟ ଥାଏ। ଏମାନେ ଖାଲି ବସନ୍ତି ନାହିଁ କିମ୍ବା ଅଳସୁଆମି କରିକି ମଧ୍ୟ ଚାଲ ଆଜି ଆମେ ବେକାର ବସିଥିବା କିମ୍ବା ଏମିତି କିଛି ନାହିଁ। ଏମାନଙ୍କ ମୁଣ୍ଡରେ ନାନା ପ୍ରକାର ବିଜନେସ୍ କେମିତି କରିବା, ଆମ କ୍ୟାରିୟର କେମିତି ବନେଇବା, ସବୁ ଚାଲୁଥାଏ ଏମାନଙ୍କ ମୁଣ୍ଡରେ ଏବଂ ଏମାନେ ଜୀବନରେ ସଫଳତା ମଧ୍ୟ ପାଇଥାନ୍ତି ସବୁ ଜାଗାରେ। ତୁଳା ରାଶି ବାଲା ମାନେ ଛୋଟବେଳୁ ହିଁ କମେଇବାର ମାନେ ପ୍ଲାନ୍ ବନେଇ ଦେଇଥାନ୍ତି। ଏମାନେ ଲାଇଫରେ ଟିକେ ଅଧିକ ସଂଘର୍ଷ ଥାଏ, କିନ୍ତୁ ଏମାନେ ଧନ କମେଇ ହିଁ ଥାନ୍ତି ଏମାନେ, କାରଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ତାଙ୍କର କୃପା ଏମାନଙ୍କ ଉପରେ ଥାଏ। ତୁଳା ରାଶି ବାଲାମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ ସବୁବେଳେ। ଏମାନେ ଧନର, ଏମାନଙ୍କର କେବେ ଅଭାବ ରହେ ନାହିଁ। ଧନ ଏମାନେ କମେଇଥାନ୍ତି। ଏମାନଙ୍କ ପାଖରେ ବହୁତ ପ୍ରକାର ଟ୍ୟାଲେଣ୍ଟ ଥାଏ। ଏମାନେ ସେ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ହିଁ ଚାରି ଦିଗରୁ ଧନ କମେଇଥାନ୍ତି। ଗାଡ଼ି ବାହନ ସବୁ କିଣିଥାନ୍ତି, ନିଜ ନାଁରେ ହିଁ କରିଥାନ୍ତି ଏମାନେ। ଦେଖିବେ, ତୁଳା ରାଶି ବାଲେ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ସେମାନେ ବିଜନେସ୍ରେ ବହୁତ ହିଁ ଭଲ ଆଗକୁ ଯାଇଥାନ୍ତି ଏବଂ ଏମାନେ ଗାଡ଼ି ମଧ୍ୟ କିଣିକି ଭଡ଼ା ମଧ୍ୟ ଛାଡ଼ିଥାନ୍ତି। ମାନେ ଏମାନେ ବିଜନେସ୍ ମାମଲାରେ ଏମାନେ ବହୁତ ଆଗକୁ ଥାନ୍ତି। ଏମାନେ ବାୟୁ ତତ୍ତ୍ୱ ରାଶି ଅଟନ୍ତି, ଏଥିପାଇଁ ଏମାନେ ବହୁତ ଆକର୍ଷଣ ମଧ୍ୟ ଥାନ୍ତି। ଏମାନଙ୍କ ହୃଦୟ ଏତେ ବିଶାଳ ଯେ ସମସ୍ତଙ୍କର କେୟାର କରିବା, ସମସ୍ତଙ୍କୁ ସମାନ ନଜର ଦେଖିବା, ରେସପେକ୍ଟ କରିବା, ଏହା ଏମାନଙ୍କୁ ବହୁତ ପସନ୍ଦ ଏବଂ କରି ମଧ୍ୟ ଥାନ୍ତି ସମସ୍ତଙ୍କର। କିଏ ୟାଙ୍କ ପାଖରେ ଦୁଶ୍ମନୀ କଲେ ମଧ୍ୟ ଏମାନେ ତାଙ୍କର ରେସପେକ୍ଟ କରିବାଟା ଛାଡ଼ନ୍ତି ନାହିଁ। ରେସପେକ୍ଟ ଦେଇକି ନାହିଁ କଥା ହୁଅନ୍ତି, କାରଣ ଏମାନଙ୍କୁ ଲାଗେ କି, କାରଣ ଏମାନେ ଗୋଟେ ନ୍ୟାୟର ସହିତ ଏମାନେ ଚାଲିଥାନ୍ତି। ଏମାନଙ୍କୁ ଲାଗେ କି ସିଏ ରେସପେକ୍ଟ ନ ଦେଲେ ନ ଦେଉ, ମୁଁ ଦେବି କହିକି ଏମାନେ ରେସପେକ୍ଟ ଦେଇଥାନ୍ତି। କେବେ ବି ଏମାନଙ୍କୁ ଦୁଶ୍ମନକୁ, ମାନେ ଦୁଶ୍ମନ ନଜରରେ କିମ୍ବା ନୀଚ ଉଚ୍ଚ କଥା କହି ଏମାନଙ୍କୁ ଆସେ ନାହିଁ। ଏମାନେ ସମସ୍ତଙ୍କୁ ରେସପେକ୍ଟ ଦେଇକି କଥା ହେଇ ଲାଗିଥାନ୍ତି। ଆଖପାଖର ଲୋକ ମଧ୍ୟ ଭଲରେ ରୁହନ୍ତୁ ବୋଲି ଏମାନେ ଭାବିଥାନ୍ତି। କେବେ ବି ଅନ୍ୟାୟ କିମ୍ବା ଲୋକଙ୍କ ମଝିରେ ମତଭେଦ ହେଉଥିବା ଏମାନଙ୍କୁ ପସନ୍ଦ ନଥାଏ। ୟାଙ୍କୁ କମ୍ ମିଳିଲେ ମଧ୍ୟ ଏମାନେ ସନ୍ତୁଷ୍ଟ, କିନ୍ତୁ ଅନ୍ୟ କାହାର କମି ନ ହେଇଯାଉ ଏହା ଭାବିଥାନ୍ତି। ୟାଙ୍କ ଯୋଗୁଁ ହିଁ କାହାର କମି ପଡ଼ିଯାଉ, ଏହା କେବେ ବି ଏମାନେ ସହିପାରିବେନି। ମାନେ ୟାଙ୍କ କାରଣରୁ ହିଁ କିଛି ଗୋଟେ କାହା ସହିତ କିଛି ଅନ୍ୟାୟ ହେଇଯାଉ, ଏ ଟୋଟାଲି ମାନେ ସହିପାରିବେନି। ଏତେ ବଡ଼ ହୃଦୟରେ ଥାନ୍ତି ଏମାନେ। ଏଥିପାଇଁ ଏମାନଙ୍କର ଲାଇଫରେ ଉତ୍ଥାନ ପତନ ଚାଲିଥାଏ। ଦେଖନ୍ତୁ, ସମସ୍ତଙ୍କର କେୟାର କରିବା ବହୁତ ଭଲ, କିନ୍ତୁ କେହି ଯଦି ଆପଣଙ୍କୁ ଇମୋସନାଲ୍ କଥାରେ ଠକି ଦେଉଥିବ କିମ୍ବା ଆପଣଙ୍କ ଆଗରେ କାନ୍ଦି ବୋବେଇକିନା ଠକି ଦେଉଥିବ, ତ ଏଇଟା ଭୁଲ କଥା ଅଟେ। ଆପଣ ସତ କଥାଟା କ'ଣ, ମାନେ ଆପଣ ବୁଦ୍ଧିମାନ ଥାନ୍ତି, କିନ୍ତୁ ଜାଣିଶୁଣି ଆପଣ କେତେଟା ଜାଗାରେ ମଧ୍ୟ ଫସି ଯାଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ଉତ୍ଥାନ ପତନ ଚାଲିଥାଏ ହିଁ। ବେଶୀ ଗମ୍ଭୀର ହୃଦୟର ରହିବା ମଧ୍ୟ ବେଳେବେଳେ ମହଙ୍ଗା ପଡ଼ିଯାଇଥାଏ ଆପଣଙ୍କୁ। ଆପଣ ବହୁତ ମହାନ ଅଟନ୍ତି। ଆପଣ ଏମିତି ଅଟନ୍ତି, କହିଥାନ୍ତି ଆପଣଙ୍କୁ, ବେଳେବେଳେ ତ ଆପଣଙ୍କର ସାଙ୍ଗ ବା ନିଜ ଲୋକ ବି ଆପଣଙ୍କର ଫାଇଦା ଉଠେଇ ନିଅନ୍ତି। ବେଳେବେଳେ ଫାଇଦା ଆପଣଙ୍କର ଦୁଶ୍ମନ ହେଇକି ଉଠାନ୍ତିନି, ଏହା ମନେ ରଖନ୍ତୁ। ଆପଣଙ୍କର ଦୁଶ୍ମନ ହେଇକି, ମାନେ ଆପଣଙ୍କର ସାମ୍ନାସାମ୍ନି ଲଢ଼ିକି ଫାଇଦା ଉଠାନ୍ତିନି, ଆପଣଙ୍କ ସାଙ୍ଗରେ ହିଁ ରହିକି ଫାଇଦା ଉଠାନ୍ତି। ଏତେ ଖୁସିରେ ରହୁଛୁ, ଏତେ ସୁଖରେ ରହୁଛ, ଚାଲ ଅନ୍ୟକୁ ବି ଦେଖ, ଏମିତି କହିକି ଆପଣଙ୍କ ପାଖରେ ଥିବା ଟଙ୍କା ପଇସା ସବୁ ଝଡ଼େଇଥାନ୍ତି। କିନ୍ତୁ ଆପଣ ନିଜେ ମଧ୍ୟ ଜାଣିପାରନ୍ତିନି, ମାନେ କାହା ସହିତ ମିଶୁଛନ୍ତି, ସିଏ ଆପଣଙ୍କ ପ୍ରତି କେମିତି ଚାଲାକ କରୁଛନ୍ତି, ଆପଣ ମଧ୍ୟ ନିଜେ ଜାଣିପାରନ୍ତିନି। ଏଥିପାଇଁ ବେଳେବେଳେ ଆପଣ ନିଜର ସିକ୍ରେଟ୍ କଥା ମଧ୍ୟ କହିଦେଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କ ଖୁସିରେ ନଜର ଲାଗିଯାଇଥାଏ। କିନ୍ତୁ ଆପଣ କାହା ପ୍ରତି ଅନ୍ୟାୟ ନ ଭାବିଲେ ମଧ୍ୟ କ'ଣ ହେଲା, ଆପଣଙ୍କ ଜୀବନରେ କଷ୍ଟ ଥାଏ, କିନ୍ତୁ ଆପଣଙ୍କର ସ୍ମାଇଲ୍ ସବୁ ଲୁଚେଇ ଦିଏ। ଲୋକେ ଭାବିଥାନ୍ତି ତୁଳା ରାଶି ବାଲାମାନଙ୍କ ଜୀବନରେ କିଛି କଷ୍ଟ ହିଁ ନାହିଁ, ଦୁଃଖ ହିଁ ନାହିଁ, କିନ୍ତୁ କ'ଣ ଏହା ଏମିତି ହୋଇଥାଏ କି? ବିଲକୁଲ ବି ନାହିଁ। ଯେତେ କଷ୍ଟ ଥିଲେ ମଧ୍ୟ ଆପଣଙ୍କର ସ୍ମାଇଲ୍ ସବୁ ଲୁଚେଇ ଦିଏ। ଆପଣ କାହା ପ୍ରତି କିଛି କମ୍ପ୍ଲେନ୍ ମଧ୍ୟ କରନ୍ତି ନାହିଁ। ମିଠା ରସିଲା କଥା କହି ଏମାନଙ୍କ ସାଙ୍ଗରେ ମିଶନ୍ତି, ୟାଙ୍କର ସାଙ୍ଗେ ରହନ୍ତି, କିନ୍ତୁ ୟାଙ୍କ ପଛରେ ହିଁ ୟାଙ୍କ ନାଁରେ ଗୁଣ ଗାଇ ଦେଇଥାନ୍ତି। କିନ୍ତୁ ତୁଳା ରାଶି ବାଲାମାନଙ୍କର ଗୋଟେ କଥା ଜାଣି ରଖନ୍ତୁ, ଏମାନଙ୍କୁ ଦେଖି ପ୍ରାୟ କେତେ ଜଣ ଅହଙ୍କାର ମଧ୍ୟ ହୋଇଥାନ୍ତି। କିନ୍ତୁ ଅହଙ୍କାର ଲୋକର କ'ଣ ହୋଇଥାଏ? ଶନି ହିଁ ଗଡ଼ବଡ଼ ହୋଇଥାଏ। ଯେଉଁମାନେ ଅହଙ୍କାର ହୋଇଥାନ୍ତି, ତାଙ୍କ ଶନି ଗଡ଼ବଡ଼ ହୋଇଥାଏ। କିନ୍ତୁ ଏମାନେ କାହା ପ୍ରତି ଅହଙ୍କାର କରନ୍ତି ନାହିଁ, ସେଥିପାଇଁ ଏମାନେ ଶନିଙ୍କର ପ୍ରିୟ ରାଶି ହୋଇଥାନ୍ତି। ବିନ୍ଦାସ ଟାଇପ୍ର ଲାଇଫ୍ ଜିଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ତୁଳା ରାଶି ବାଲାମାନଙ୍କ ଉପରେ ଥାଏ। ଏଥିପାଇଁ ଏମାନେ ଜୀବନରେ ବହୁତ ଧନ କମେଇଥାନ୍ତି। ବେଳେବେଳେ କ'ଣ ହୋଇଥାଏ ନା, ଲଭ୍ ଚକ୍କରରେ ମଧ୍ୟ ପଡ଼ିଯାଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କର ବହୁତ ଲସ୍ ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଥାଏ, ଧନ କମେଇଥାନ୍ତି, କିନ୍ତୁ କିଛି ଇମୋସନାଲ୍ କଥାରେ କିମ୍ବା ଏମିତି ଗୋଟେ ଯେଉଁଟା ଆପଣଙ୍କ ପାଇଁ ସୁଇଟେବୁଲ୍ ଅଟେ ସେମିତିଆ ଲଭ୍ ଆପଣ ନ ପାଇ କିଛି ରାସ୍ତା ଭଟକି ଗୋଟେ ଏମିତିଆ ଲଭ୍ ଚକରେ ପଡ଼ିଯାଇଥାନ୍ତି ଯେ, ମାନେ ହୁଏତ ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଯାହା ସତ ଅଟେ ତାହା କହିବାକୁ ହିଁ ପଡ଼ିବ। ତ ଏମିତି ଲଭ୍ ଚକରେ ଫସି ଯାଇଥାନ୍ତି ଯେ ଆପଣଙ୍କ ଖର୍ଚ୍ଚ ମଧ୍ୟ ହେଇଯାଇଥାଏ, ଲସ୍ରେ ମଧ୍ୟ ପଡ଼ିଯାଇଥାନ୍ତି, ବେଳେବେଳେ ଦୁଇ ନୌକାରେ ମଧ୍ୟ ଗୋଡ଼ ଦେଇଥାନ୍ତି। ଆପଣ ନିଜେ ଜାଣିପାରନ୍ତିନି କି ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରୁଛନ୍ତି ବୋଲି, ହୋସ୍ ନଥାଏ ଆପଣଙ୍କୁ। ଯେବେ ହୋସ୍ ଆସେ, ଯେବେ ଆପଣ ଜାଣିପାରନ୍ତି, ସେବେ ସବୁ କିଛି ସରି ହିଁ ଯାଇଥାଏ। କିନ୍ତୁ ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ଏତେ ସବୁ ଦେଖାବା ବି କରନ୍ତୁ ନାହିଁ। ହଁ, ଠିକ୍ ଅଛି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି, ଆପଣ ଚାରିଦିଗରୁ ଧନ କମାଇବାର ବାଟ ମଧ୍ୟ ପାଉଛନ୍ତି, ଏତେ ଟ୍ୟାଲେଣ୍ଟ ଅଛି ଆପଣଙ୍କ ପାଖରେ। କିନ୍ତୁ ଆପଣ ଯେଉଁ ଲୋକଙ୍କ ଆଗରେ ଦେଖାବା ଯେଉଁ କରିଦେଉଛନ୍ତି ମୋ ପାଖରେ ଏହା ଅଛି ବୋଲି, କି ଲୋକଙ୍କ ଆଗରେ ଏତେ ବି ମହାନ ବନନ୍ତୁ ନାହିଁ କି ଲୋକେ ଆପଣଙ୍କର ଖୁସିରେ ହିଁ ଗ୍ରହଣ ଲଗେଇ ଦିଅନ୍ତି। ଏଥିପାଇଁ ଆପଣଙ୍କ ଖୁସିରେ ନଜର ଲାଗିଥାଏ। କ'ଣ କରିବି ଯେ ଆପଣଙ୍କ ଖୁସିରେ ନଜର ନ ଲାଗୁ? ତ କ'ଣ କରିବାକୁ ପଡ଼ିବ ନା, କେବେ ବି ଲୋକଙ୍କ ଆଗରେ କହି ବୁଲନ୍ତୁନି କି ଆମ ପାଖରେ ଏଇଆ ଅଛି, ମୋ ଦରମା ଏତେ, ମୁଁ ଏଇ ଜାଗାରେ ଏହା କରିଲି, ମୁଁ ସେଇଠି ଜାଗା କିଣିଛି, ମୁଁ ଏହା କରିବାକୁ ଯାଉଛି ବା ଏହା କିଣିବାକୁ ଯାଉଛି। ଏପରି କହିବା ଠିକ୍ ନୁହେଁ କି କାହା ଆଗରେ କିଛି ନାହିଁ ବୋଲି କାନ୍ଦିବା ମଧ୍ୟ ଠିକ୍ ନୁହେଁ। ଖୁସିରେ ନଜର ଲାଗିବା ଏସବୁ କାରଣ। ତେଣୁ ତୁଳା ରାଶି ବାଲେ କାହା ଆଗରେ କିଛି କହି ବୁଲନ୍ତୁନି କି କାହା ଆଗରେ କାନ୍ଦି ବି କହିକିନା କୁହନ୍ତୁନି କି ମୋ ପାଖରେ କିଛି ନାହିଁ ବୋଲି। ଏକଦମ ନର୍ମାଲ ଲାଇଫ୍ ଜିଅନ୍ତୁ। ପ୍ରତ୍ୟେକ ଦିନ ଆପଣ କ'ଣ କରିବାକୁ ପଡ଼ିବ ନା, ଶନିଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, କାହିଁକିନା ଆପଣ ଶନିଦେବଙ୍କର ପ୍ରିୟ ରାଶି ଅଟେ। ଏବଂ ଯେଉଁମାନେ ଯଦି ଗାଡ଼ି କିଣିଛନ୍ତି କିମ୍ବା ଲୁହା ବିଜନେସ୍ କରୁଛନ୍ତି, ସେମାନେ ଯଦି ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ, ବିଜନେସ୍ ତାଙ୍କର ପୁରା ଏକଦମ ବହୁତ ହିଁ ବଢ଼ିଆ ଚାଲିବ, ମାଲାମାଲ ହେବେ ସେମାନେ। ଏବଂ ତୁଳା ରାଶି ବାଲେ କ'ଣ କରିବେ କି ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସୁ, କୌଣସି ପ୍ରକାର ଅସୁବିଧା ନ ହେଉ, ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଜଳ ଢାଳନ୍ତୁ। ଆପଣଙ୍କର ଜୀବନରେ ଯାହା ବି ବିପଦ ଆସୁଥିବ ବିପଦ କଟିବ, ଆୟୁ ବଢ଼ିବ, ଖର୍ଚ୍ଚ ଟିକେ କମ୍ ମଧ୍ୟ ହେବ। ଗୋଟେ ହାତକୁ ଟଙ୍କା ଆସିଲେ ଆଉ ଗୋଟେ ହାତରେ ଆପଣଙ୍କର ଖର୍ଚ୍ଚର ଲିଷ୍ଟ ମଧ୍ୟ ରହିଥାଉଛି ସେୟା। ତେଣୁ ଯଦି ଆପଣ ଶିବଙ୍କ ଶରଣରେ ଯଦି ପଳେଇ ଆସିବେ, ଶିବ ମନ୍ଦିର ଯାଇ ସୋମବାର ଦିନ ଯଦି ଶିବଲିଙ୍ଗରେ ଜଳ ଢାଳି କ୍ଷୀର ଢାଳି ଯଦି ପୂଜା କରିବେ, ତାହେଲେ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ହେଉଥିବ ତାହା କଟିଯିବ, ବିପଦ କଟିବ, ଆୟୁ ବଢ଼ିବ, ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ତୁଳା ରାଶି ବାଲେ ଆପଣ ବହୁତ ହିଁ ବୁଦ୍ଧିମାନ ଥାନ୍ତି, କିନ୍ତୁ ସତ କଥାଟା କ'ଣ ନ ଜାଣି କାହା ଉପରେ ଆଖି ମୁଜିକି ଭରସା କରିଦିଅନ୍ତୁ ନାହିଁ। ବେଳେବେଳେ ଆପଣଙ୍କ ପେଟରେ ବି କିଛି କଥା ରହେ ନାହିଁ, ଆପଣ ଯାହା ବି କରନ୍ତି ଆପଣଙ୍କ ଆଖପାଖର ସବୁ ସାଙ୍ଗସାଥିକୁ ସବୁ ସିକ୍ରେଟ୍ କଥା କହିଦିଅନ୍ତି, ଯେଉଁଦ୍ୱାରା ଆପଣଙ୍କ ଖୁସିରେ ନଜର ଲାଗିଯାଇଥାଏ। ଏବଂ ଥରେ ଯଦି ଆପଣଙ୍କ ଜୀବନରେ ଖୁସିରେ ନଜର ଲାଗିଲା ତ ସେହି ପ୍ରୋବ୍ଲେମଟା ସମାଧାନ ହେବାକୁ ବହୁତ ସମୟ ଲାଗିଥାଏ। ନଜର ଲାଗିଲା ମାନେ ଘରେ କଳି ଝଗଡ଼ା ସବୁ ହେଇଥାଏ। ଲଭ୍ ଲାଇଫ୍ରେ ତ ଆପଣ କେତେଟା ଜାଗାରେ ସଂଘର୍ଷ କରିବାକୁ ପଡ଼ିଥାଏ, କେତେଟା ଜାଗାରେ ଆପଣ ଧୋକା ମଧ୍ୟ ପାଇଥାନ୍ତି, କିନ୍ତୁ ଜିତି ହିଁ ଥାନ୍ତି ଆପଣ। ପ୍ରାୟ ଆପଣଙ୍କର ମାନେ ସବୁ ଜାଗାରେ ଆପଣ ସକ୍ସେସ୍ ହିଁ ହେଇଥାନ୍ତି। ଶନି ଭଗବାନ ଆପଣଙ୍କୁ ସବୁ ଜାଗାରେ ସକ୍ସେସ୍ କରିଥାନ୍ତି, କାରଣ ଆପଣ ଗୋଟେ ନ୍ୟାୟର ସହିତ କାମ କରିଥାନ୍ତି, କାହା ସହିତ ଅନ୍ୟାୟ କରିନଥାନ୍ତି। ଆପଣ ଏକ ପଜିଟିଭ୍ ମାଇଣ୍ଡର ସହ ଆଗକୁ ବଢ଼ିଥାନ୍ତି, ତେଣୁ ଆପଣ ସବୁ ଜାଗାରେ ସକ୍ସେସ୍ ପାଇଥାନ୍ତି। ଯଦି ଏହି ଭିଡ଼ିଓରେ ଯାହା ବି କହିଲେ ଆପଣଙ୍କ ସହିତ ଯଦି ମ୍ୟାଚ୍ କରିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ, ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।